କାହିଁକି ନା ମୁଁ ହଗି ଦେଇଛି। ହଗି ଦେଇଛ ଏଇଟା ପାଇଖାନା ନା ବାସର ରାତି? ଚି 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 ବଜାତ ମାଇକିନା ହଗି ଦେଇଛି ମୁତି ଦେଇଛି। ହଗିଲୁ ମୁତିଲୁନି ପାଡ଼ିନୁ ଘଣ୍ଟା ହେଲାଣି ପାଡୁଛୁ। କେହି ଶୁଣୁନାହାନ୍ତି ତ ବାହାରେ। ତମେ ମତେ ମାଇଲ ଆଉ କଣ କୁଣ୍ଡେଇକିରି ତୁ ପାଣିବୁ ମୁଁ ଶୁଙ୍ଗିବି। ମାଇକିନା ତତେ ଡିଭୋର୍ସ ଦେବି ମୁଁ। ମୋ ଦରକାର ନାହିଁ ବହୁତ ହେଲା ତୋ ଭଳିଆ ମାଇକିନା ଦରକାର ନାହିଁ। ପାଣିକିରି ମୋ ଦେହ ମୁଣ୍ଡ ଗନ୍ଧେଇ ସାଇଲୁଣି। ଆରମ ଜାଦି ମାଇକିନିଆ କଣ ଯାଅନି। ଆଉ ପୁଣି ତ ପାଡ଼ ଶୁଙ୍ଗିବି ଏଠି ବସିକିରି ମୋ ମୁଣ୍ଡ ଟିଣ କରିସାଇଲୁଣି। ଶୁଣ କାଲି ସକାଳେ ତୋ ବେଡିଂ ଫେଡିଂ ଧ ତୋ ବାପ ଘରକୁ ପଳା ସେଇଠି ପାଡେ ହଗ ଯାହା କରୁଛୁ କର। ଆଲୋ ପାଡ଼ିଲୁ ସେନା ମୁଁ ସମ୍ଭାଳିଲି